ମୁଁ ସଫଦର ହାସିମ ଚେୟାରପର୍ସନ ଜଜ୍ବା ହାସିମ ଟ୍ରଷ୍ଟ ଭୁବନେଶ୍ୱର। ଜଜ୍ବା ଟ୍ରଷ୍ଟ ସଦାବେଳେ ଲୋକଙ୍କ ସାଙ୍ଗରେ ଅଛି, ପାଣି ହଉ ହୁଡ଼ି ହଉ ବା ଯେଉଁ ପ୍ରକାର ଅସୁବିଧା କାହିଁକି ନା ହଉ, କିନ୍ତୁ ବର୍ତ୍ତମାନ ପବିତ୍ର ମାସ ରମଜାନ ଚାଲିଅଛି ଏବଂ କରୋନାର ଦ୍ୱିତୀୟ ଲହର ବର୍ତ୍ତମାନ ଆସିଯାଇଛି। ଏ ଉପଲକ୍ଷେ ଆମର ଭଲଣ୍ଟିୟରମାନେ ସର୍ଭେ କଲେ ତିନିଟା ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା ପୁରୀ ଓ କଟକ, 700 ଲୋକଙ୍କ ନାଁ ଆସିଲା ଯେଉଁମାନଙ୍କୁ ରାସନ କିଟ୍ ଦେବା ବହୁତ ଦରକାର ଅଛି। ଆମର ଭଲଣ୍ଟିୟର ଗାଁ ଗାଁ ଯାଇକି ଲୋକମାନଙ୍କୁ ଜିନିଷ ଦେଉଛନ୍ତି, କିନ୍ତୁ ଆଜି ଆମ ଜଜ୍ବା ଟ୍ରଷ୍ଟରେ ଆମେ ସୀତା ବାବୁ ଆସ୍ଥାରେ ଆମେ ଗେଷ୍ଟ ହେଇକରି ତାଙ୍କ ଉପସ୍ଥିତିରେ ଆମେ 70-80 ଜଣ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କଲୁ ଏବଂ ସାଙ୍ଗରେ କରୋନା ଭାଇରସ୍ ଲାଗି ସେମାନଙ୍କୁ ହେଲା। ପ୍ରଧାନମନ୍ତ୍ରୀ ଆମର ଶ୍ରୀ ମୋଦିଜୀ ଯାହା ବାରମ୍ବାର କହୁଛନ୍ତି, ଆପଣ ଯେଉଁ ମେସେଜ୍ ଦେଉଛନ୍ତି ଆମମାନଙ୍କୁ ତାକୁ ଆପଣ ମାନନ୍ତୁ, ପାଳନ କରନ୍ତୁ। ଏବଂ ଆମର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଗୋଟେ କଥା, ଭଲ କଥା କହିଛନ୍ତି, ବାହାର ଆମେ ଜଗିବୁ, ଘରେ ମାଆମାନେ ଜଗନ୍ତୁ। ମାଆ ଜଗିବେ ମାନେ ଯେତେବେଳେ ଘରୁ ପିଲା ବାହାରିବେ ତ ମାଆର କର୍ତ୍ତବ୍ୟ ହେଉଛି ସେ ପିଲାଙ୍କୁ କହିବ ମାସ୍କ ପିନ୍ଧନ୍ତୁ, ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ ଏବଂ ଅତି ଜରୁରୀ ନହେଲେ ଘରୁ ବାହାରନ୍ତୁ ନାହିଁ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ କୋଭିଡ଼ ଗାଇଡ଼ଲାଇନ୍ ମାନନ୍ତୁ, କରୋନାରୁ ଦୂରେଇ ରୁହନ୍ତୁ। ଆମର ବର୍ତ୍ତମାନ 700 ଲୋକଙ୍କର ସର୍ଭେ ଆମର ହୋଇଛି, କିନ୍ତୁ କରୋନା ହେତୁ ଆମେ କୌଣସି ପ୍ରୋଗ୍ରାମ କରିବୁ ନାହୁଁ। ଆମର ଭଲଣ୍ଟିୟର ମାନେ ଯେଉଁମାନେ ଲିଷ୍ଟ ତିଆରି ହୋଇଛି ତାଙ୍କ ଘରେ ଯାଇକି ଜିନିଷ ପହଞ୍ଚାଇବେ ନିକରି।